ଜନକବି ଯଦୁମଣି କାନୁନଗୋ ଓଡ଼ିଆ ନାଟ୍ୟ ଜଗତର ଜଣେ ଜଣାଶୁଣା ପ୍ରତିଭା, ଯାହାଙ୍କ ଲହୁଲୁହର ସ୍ମାରକୀ ଭାବେ ଶାରଦା କଳାକୁଞ୍ଜ ନାଟ୍ୟାନୁଷ୍ଠାନ, ନଗସପୁର, ଓଡ଼ିଶା ତଥା ଓଡ଼ିଶା ବାହାରେ କାଳଜୟୀ ନାଟକ ପରିବେଷଣ କରି ଅଜସ୍ର ପ୍ରଶଂସା ସାଉଁଟିଥିଲା। ନାଟକ ଲେଖିବା, ଅଭିନୟ କରିବା, ଗୀତ ରଚନା, ଏପରିକି ନିର୍ଦ୍ଦେଶନାର ସମସ୍ତ ଭାର ଗ୍ରହଣ କରିଥିଲେ କାନୁନଗୋ ମହୋଦୟ। ଏହି ଅମଳିନ ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ ନାଟ୍ୟକାର, ଲେଖକ, କବି ତଥା ବିଶିଷ୍ଟ ମାଳିକା ଗବେଷକ ଡକ୍ଟର ତାରକ ପ୍ରସନ୍ନ ତ୍ରିପାଠୀ କହନ୍ତି, ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଯଦୁମଣି କାନୁନଗୋ ଓଡ଼ିଶାର ପ୍ରଖ୍ୟାତ ଯଶା ନାଟ୍ୟକାର, ପଲ୍ଲୀ କବି ତଥା ଅଭିନେତା। ତାଙ୍କ ପରି ଆଉ କେହି ନାହିଁ, ଓଡ଼ିଶା ଭିତରେ ନଥିଲେ। ଆମର ଶାରଦା କଳାକୁଞ୍ଜ ମଗଜପୁର ଅପେରାର ସେ ମୁଖ୍ୟ ଥିଲେ, ନିର୍ଦ୍ଦେଶକ ଥିଲେ, ଲେଖକ ଥିଲେ, ସବୁକିଛି ସେ ଥିଲେ। ତେଣୁ ତାଙ୍କର ବର୍ଗୀ ଉତ୍କଳ, ଦୁଃଖ ଜଣାଇବି କାହାକୁ। ଆଉ ବିଶେଷ କରି ତାଙ୍କର ସବୁଠାରୁ ଯେଉଁ ନାଟକରେ ମୁଁ ନିଜେ ହେଉଛି ଗୁଣମୁଗ୍ଧ, ସେ ହେଉଛନ୍ତି କଙ୍କଣ ଦାସୀ ନାଟକ। ଏପରି ନାଟ୍ୟକାର, ଏପରି ସଂଳାପ ଆଉ ଯେ ଥରେ ଓଡ଼ିଶା ଭିତରେ ଜନ୍ମ ହେବ, ତା କହିହେବ ନାହିଁ। ଏତେ ପ୍ରତିଭାଧାରୀ ସେ ଥିଲେ। ବିଶେଷ କରି ତାଙ୍କର କଙ୍କଣ ଦାସୀ ନାଟକରେ ମୁଁ ବହୁତ ମୁଗ୍ଧ ଥିଲି। ସେଇ କଙ୍କଣ ଦାସୀ ନାଟକକୁ ମୁଁ ନିଜେ ଗୀତିନାଟ୍ୟ କରି ସେତେବେଳେ ଟି ସିରିଜ୍ରୁ ତାକୁ ରିଲିଜ୍ କରିଥିଲି। ମୁକ୍ତି ଲାଭ କରିଥିଲା ସମଗ୍ର ଭାରତବର୍ଷ, ଭାରତ ବାହାରକୁ ବି ସେ କଙ୍କଣ ଦାସୀ ନାଟକ ଯାଇକିରି ବହୁତ ପ୍ରଶଂସା ଲାଭ କରିଛି। ସେପରି ସଂଳାପ ମୋ ଜୀବନରେ ମୁଁ ଦେଖିନାହିଁ କି ଶୁଣି ନାହିଁ, ଏତେ ମଧୁର ସଂଳାପ। ବିଶେଷ କରି ତାଙ୍କର ଗୋଟିଏ ସ୍ୱତନ୍ତ୍ରତା, ପ୍ରଥମ ଦୃଶ୍ୟର ଶେଷ ସଂଳାପ ବା ଶେଷ ଡାଇଲଗ ଯେଉଁଟା, ତା ପର ଦୃଶ୍ୟର ପ୍ରଥମ ଡାଇଲଗ ସେଇଟା ସୁନ୍ଦର ଭାବରେ ପରସ୍ପର ସଙ୍ଗତି ଦେଇ ସେ ରଚନା କରନ୍ତି। ଏଭଳି ନାଟ୍ୟକାର ଯେ ଓଡ଼ିଶାରେ ଜନ୍ମ ହୋଇଥିଲେ, ତାଙ୍କୁ ମୁଁ ଦେଖିନି ସତ, ହେଲେ ମୁଁ ହେଉଛି ତାଙ୍କର ଗୁଣମୁଗ୍ଧ। ଆଉ ସେ ଜଣେ ପଲ୍ଲୀକବି, ଦ୍ୱିତୀୟ ପଲ୍ଲୀକବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦୁମଣି କାନୁନଗୋ ବହୁ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି, ବହୁତ ପ୍ରତିଭା ସମ୍ମାନ ସେ ପାଇଛନ୍ତି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ତାଙ୍କୁ ସ୍ୱତନ୍ତ୍ର ପୁରସ୍କୃତ କରାଯାଇଛି ଏବଂ ଉତ୍କଳ ଯାତ୍ରା ଶିଳ୍ପୀ ସଂଘ ଛତିଆ ତରଫରୁ ମଧ୍ୟ ସେ ପୁରସ୍କୃତ ହୋଇଛନ୍ତି। ଡକ୍ଟର ହରେକୃଷ୍ଣ ମହତାବ ତାଙ୍କର ପ୍ରଶଂସାରେ ଶତମୁଖ ହୋଇଥିଲେ। ସେଇଭଳି ପ୍ରଖ୍ୟାତ ଯଶା ହେଉଛନ୍ତି ଯଦୁମଣି କାନୁନଗୋ, ଯାହାଙ୍କ କଥା କହିଲେ ସରିବନି। ସେ ଏଇ ମାଟିରେ ଜନ୍ମ ହୋଇଥିଲେ। ଆମେ ସମସ୍ତେ ତାଙ୍କର ସ୍ମୃତିଚାରଣ କରିବା ଉଚିତ। ଏପରି ପୁଅ ଆମରି ଅଞ୍ଚଳରେ, ଏଇ ତ୍ରିକୋଣ ଭୂମିରେ ଚାରି ରକମ ନଗେଶ୍ୱରୀ ଜନ୍ମଗ୍ରହଣ କରିଥିଲେ। 1916 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଏଇ ଭୂମିରେ। ତେଣୁ ସେପରି ପୁରୁଷଙ୍କୁ ଆମେ ସମସ୍ତେ ଜାଣିବା ଉଚିତ, ତାଙ୍କର ଗୁଣଗାନ କରିବା ଉଚିତ। ମୁଁ ଏତିକି କହି ବାଣୀକି ବିଶ୍ରାମ ଦେଉଛି।